ଆଜି ଆମେ ଜାଣିବା ଜୀବସାର ବିଷୟରେ, ଯାହାକୁ ଆମେ ଭିଟାମିନ୍ସ ବୋଲି କହିଥାଉ। ଆମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ଏ, ବି, ସି, ଡି, ଇ ଏବଂ କେ ଏହି 6ଟି ଭିଟାମିନ୍ ବିଷୟରେ କୁହାଯାଇଛି। ତେବେ ଆମେ ଗୋଟି ଗୋଟି କରି ଜାଣିବା। ପ୍ରଥମେ ହେଉଛି ଭିଟାମିନ୍ ଏ। ତେବେ ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟ ପଦାର୍ଥରେ ରହିଥାଏ? ବିଶେଷ କରି ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ, ତେଲ ଇତ୍ୟାଦିରେ ସବୁ ଭିଟାମିନ୍ ଏ ରହିଥାଏ। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ସାଧାରଣତଃ ଆମର ଅନ୍ଧାରକଣା ରୋଗ, ଯାହା ଆମକୁ ରାତିରେ ଦେଖାଯାଏ ନାହିଁ, ଏହାକୁ ଅନ୍ଧାରକଣା କୁହାଯାଏ। ଅନ୍ଧାରକଣା ରୋଗ ହୋଇଥାଏ ବା ଅଥବା ଆମେ କହିପାରିବା ଆମର ଦୃଷ୍ଟିଶକ୍ତି ସବୁ ଲୋପ ହେଇକା ଯାଏ। ତେଣୁ ସେଥିପାଇଁ କୁହାଯାଏ ସଜନା ଶାଗ ବିଶେଷ ପରିମାଣରେ ଖାଅ, ଯାହାଫଳରେ ଆମର ଦୃଷ୍ଟିଶକ୍ତିଟା ମଜବୁତ ହେବ ବା ଶକ୍ତ ହେବ। ତେଣୁ ଦୃଷ୍ଟିଶକ୍ତି ଲୋପ ହୋଇଯାଏ, ଅନ୍ଧାରକଣା ହୋଇଯାଏ, ଚର୍ମ ସବୁ ଶୁଖିଲା ହେଇଯାଏ। କାହା ଅଭାବରେ? ଭିଟାମିନ୍ ଏ ଅଭାବରେ। କାଠ ବ୍ରଣ, ସାଧାରଣତଃ ମହିଳାମାନଙ୍କର ଏଇ ଅଂଶରେ କାଠ ବ୍ରଣ ହୋଇଥାଏ। ବହୁ ପରିମାତ୍ରାରେ କାଠ ବ୍ରଣ ହୋଇଥାଏ। ହାତରେ, ଗୋଡ଼ରେ, ଜଙ୍ଘରେ ଇତ୍ୟାଦିରେ କାଠ ବ୍ରଣ ଦେଖାଯାଇଥାଏ। ତାହା କାହା ଅଭାବରେ? ଭିଟାମିନ୍ ଏ ଅଭାବରେ କାଠ ବ୍ରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଭିଟାମିନ୍ ବି ଅଭାବରେ କେଉଁ କେଉଁ ସବୁ ରୋଗ ହୋଇଥାଏ, ଭିଟାମିନ୍ ବି କେଉଁ କେଉଁ ଖାଦ୍ୟରେ ରହିଥାଏ। ସାଧାରଣତଃ ଆମେ ଯଦି ଦେଖିବା ଢିଙ୍କି କୁଟା ଚାଉଳ, ଉଷୁନା ଚାଉଳ, ବାସି ତୋରାଣୀ, କାଞ୍ଜି ଇତ୍ୟାଦିରେ ସବୁ ବିଶେଷ ପରିମାଣରେ ଭିଟାମିନ୍ ବି ରହିଥାଏ। ଅକାଣ୍ଡିଆ ଚାଉଳ ବା ଯୋଉ ଢିଙ୍କି କୁଟା ଚାଉଳ ଯାହାକୁ କୁହାଯାଏ, ଏବଂ ଛେଳି କଲିଜା, ଶାଗ, କ୍ଷୀର, ଚୋକଡ଼ ମିଶା ଅଟା ଇତ୍ୟାଦିରେ ମଧ୍ୟ ଭିଟାମିନ୍ ବି ବହୁତ ପରିମାତ୍ରାରେ ଥାଏ। ଏବେ ଏଇ ଭିଟାମିନ୍ ବି ଅଭାବରେ କେଉଁ କେଉଁ ସବୁ ରୋଗ ହୋଇଥାଏ? ଆମ ଶରୀରରେ ଯଦି ଭିଟାମିନ୍ ବି ର ଅଭାବ ରହୁଛି ବା ଆବଶ୍ୟକତା ରହୁଛି, ତେବେ ତାହା ଦ୍ୱାରା ଆମକୁ ବେରି ବେରି ରୋଗ ହୋଇଥାଏ। ସାଧାରଣତଃ ପାଟିରେ ଘା ହେଇଯିବା, ତୁଣ୍ଡ ଘା, କଳ ଘା, ଦାନ୍ତ ମାଢ଼ି ସବୁ ଫୁଲିଯିବା, ଦାନ୍ତରୁ ଦାନ୍ତ ଖସିବା ଦ୍ୱାରା ରକ୍ତ ବାହାରିବା, ପାଦ ଝିମଝିମ ହେଇଯିବା, ପାଦରେ ତଳିପାଦ ଯେମିତି ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବା ବା ଆମକୁ ଛୁଞ୍ଚି ଫୋଡ଼ି ହେଲା ପରି ମନେ ହେବା। ତେଣୁ ଏଇସବୁ ଜିନିଷ, ଗୋଡ଼ ହାତ ସବୁ ଝିମଝିମ ହେଇଯିବ, ପାଦ ଫାଦ ସବୁ ଫୁଲିଯିବ, ଘୋଳା ବିନ୍ଧା ହୋଇଥାଏ। ତେଣୁ ଏସବୁ କାହାର ଲକ୍ଷଣ? ଭିଟାମିନ୍ ବି ଅଭାବରେ। ଆପଣମାନେ ଯଦି ଡାକ୍ତରଙ୍କୁ ଦେଖେଇବେ, ଦେଖିବେ ସେ ଆପଣମାନଙ୍କୁ ଭିଟାମିନ୍ ବି କ୍ୟାପସୁଲ ଦେବେ ଖାଇବା ପାଇଁ, କାହିଁକିନା ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ। ଏବଂ ଯାହାର ଲକ୍ଷଣ ମାନେ ସବୁ କ'ଣ? ପାଟିରେ ଘା ହେଇଯିବା, ତୁଣ୍ଡରେ ଘା ହେଇଯିବା, ଗୋଡ଼ ହାତ ଫୁଲିଯିବା, ଘୋଳା ବିନ୍ଧା ହେବା ଏବଂ ପାଦରେ ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ମନେ ହେବା। ଇଏ ତ ଥିଲା ଭିଟାମିନ୍ ବି ଅଭାବରେ କ'ଣ ସବୁ ହୁଏ। ଏବେ ଆସନ୍ତୁ ଜାଣିବା ଭିଟାମିନ୍ ସି କେଉଁ କେଉଁ ଖାଦ୍ୟ ପଦାର୍ଥରେ ରହିଛି ବା କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ସି ରହିଥାଏ, ଏବଂ ତା ସହିତ ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ ଏବଂ ତାର ଲକ୍ଷଣ ମାନ କ'ଣ। ସାଧାରଣତଃ କମଳା, ଲେମ୍ବୁ, ପିଜୁଳି, ଟମାଟୋ, କଞ୍ଚା ଲଙ୍କା, ତଟକା ପନିପରିବା ଯାହା ଆମେ ଚୋବାଇ କରି ଖାଇଥାଉ, ତଟକା ତଟକା ପନିପରିବା ବା ଫଳ ଆମେ ଯାହା ଚୋବାଇ କରି ଖାଇଥାଉ, ସେଥିରେ ବିଶେଷ ପରିମାତ୍ରାରେ ଭିଟାମିନ୍ ସି ରହିଥାଏ। ଭିଟାମିନ୍ ସି ଆମେ ଯଦି କହିବା, ତଟକା ପନିପରିବା, ବିଶେଷ କରି କଞ୍ଚା ପନିପରିବା ଯାହା ଆମେ ଚୋବାଇ କରି ଖାଇଥାଉ, ସେଥିରେ ଭିଟାମିନ୍ ସି ଅଧିକ ପରିମାତ୍ରାରେ ଥାଏ। ତେବେ ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ସି ଅଭାବରେ ଆମକୁ ସ୍କର୍ଭି ରୋଗ ହୋଇଥାଏ। ସ୍କର୍ଭି ରୋଗର ଲକ୍ଷଣ, ସ୍କର୍ଭି ରୋଗ ହେଲେ ଦେଖିବେ ଆପଣମାନଙ୍କର ଦାନ୍ତ ମାଢ଼ି ଫୁଲି ଯାଇଥିବ। ସାଧାରଣତଃ ଆମେ ଯଦି କିଛି ଖଟା ଜାତୀୟ ପଦାର୍ଥ ଖାଉଛେ ତ ଦାନ୍ତ ଧରିଯାଏ, ଆମେ ଅନ୍ୟ କୌଣସି ଜିନିଷ ଚୋବେଇ ପାରନ୍ତି ନାହିଁ। ଯଦି ଆପଣମାନେ ବ୍ରଶ କରିବା ସମୟରେ ଆପଣଙ୍କ ଦାନ୍ତ ମାଢ଼ିରୁ ରକ୍ତ ବାହାରିଥାଏ ଆପଣ ଲକ୍ଷ୍ୟ କରନ୍ତି, ତେବେ ଆପଣଙ୍କ ପାଖରେ ଭିଟାମିନ୍ ସି ର ଅଭାବ ରହୁଛି। ଆହୁରି ମଧ୍ୟ ଯଦି ଆପଣଙ୍କର କୌଣସି ଖଣ୍ଡିଆ ହେଇଯାଉଛି ବା ଘା ହେଇଯାଉଛି ଏବଂ ତାହା ଶୀଘ୍ର ଶୁଖୁ ନାହିଁ, ଶୁଖିବା ପାଇଁ 14 ଦିନ, 15 ଦିନ, ଏମିତିକି ଚୋପା ଲାଗିବା ପାଇଁ ମଧ୍ୟ ଅଧିକ ସମୟ ଲାଗୁଛି, ତେବେ ସେଥିରୁ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଶରୀରରେ ଭିଟାମିନ୍ ସି ର ମାତ୍ରା କମ୍ ରହିଛି। ତେଣୁ ଆପଣମାନେ ଯେତେ ପାରୁଛନ୍ତି ସାଲାଡ଼ ଖାଆନ୍ତୁ, କଞ୍ଚା ଫଳ ଯେତିକି ଆପଣ ପିଜୁଳି ହଉ, କଞ୍ଚା ଲଙ୍କା ହଉ, ଗାଜର ହଉ, ଯାହାକୁ ଆପଣ ଚୋବେଇକିରି ଖାଇପାରିବେ। ଟମାଟୋ ମଧ୍ୟ ଖାଉଛନ୍ତି ଲୋକମାନେ, ଟମାଟୋ, ମୂଳା ଇତ୍ୟାଦିକୁ ଆମେ ଚୋବାଇ କରି ଖାଇଥାଉ, କାକୁଡ଼ି। ତେଣୁ ଏଗୁଡ଼ା ସବୁ ଖାଇବା ଦ୍ୱାରା ଆମର ଯେଉଁ ଭିଟାମିନ୍ ସି ର ଅଭାବ ରହିଥାଏ ତାହା ପୂରଣ ହୋଇପାରିଥାଏ। ତେଣୁ ଭିଟାମିନ୍ ସି ଅଭାବରେ କ'ଣ କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ। ତା ସହିତ ଦାନ୍ତ ମାଢ଼ିରୁ ରକ୍ତ ପଡ଼ିଥାଏ ଏବଂ ଘା ବା ଖଣ୍ଡିଆ ଶୀଘ୍ର ଶୁଖି ନଥାଏ। ଇଏ ତ ଥିଲା ଭିଟାମିନ୍ ସି ବିଷୟରେ। ଏବେ ଆସନ୍ତୁ ଜାଣିବା ଭିଟାମିନ୍ ଡି ବିଷୟରେ। ଭିଟାମିନ୍ ଡି କେଉଁ କେଉଁ ଖାଦ୍ୟ ପଦାର୍ଥରେ ରହିଥାଏ ବା କେଉଁ କେଉଁ ଖାଦ୍ୟ ପଦାର୍ଥରେ ଭିଟାମିନ୍ ଡି ରହିଥାଏ ଏବଂ ଭିଟାମିନ୍ ଡି ଅଭାବରେ କେଉଁ କେଉଁ ସବୁ ରୋଗ ହୋଇଥାଏ? ସାଧାରଣତଃ ଆମେ ଦେଖିବା ଯଦି ମାଛ, ବିଶେଷ କରି ମାଛ, କଡ଼ ମାଛର ତେଲ, ଛୋଟ ମାଛ, ଶୁଖୁଆ, ଏମିତିକି ଆମେ କହିପାରିବା ଆମର ଯେଉଁ ସବୁ ଜିନିଷରୁ କ୍ୟାଲସିୟମ ଆମକୁ ମିଳିଥାଏ, କ୍ୟାଲସିୟମ, କ୍ଷୀର, ତେଲ, ଏଇସବୁ ଜିନିଷରେ କ୍ୟାଲସିୟମ ଅଧିକ ପରିମାଣରେ ଥାଏ। ତେଣୁ ଯେଉଁ ପଦାର୍ଥରେ କ୍ୟାଲସିୟମର ପରିମାଣ ଅଧିକ ଥାଏ ତାକୁ ଆମେ ଭିଟାମିନ୍ ଡି ଶ୍ରେଣୀଭୁକ୍ତ କରିଥାଉ। ତା ଭିତରେ ମଧ୍ୟ ରହିଛି ଛେଳିର କଲି, ତେଣୁ ସେଥିରେ ମଧ୍ୟ କ'ଣ ହେଉଛି, ଭରପୁର ମାତ୍ରାରେ ଆମର ଭିଟାମିନ୍ ଡି ରହିଥାଏ। ଏବଂ ଏ ଭିଟାମିନ୍ ଡି ଅଭାବରେ କ'ଣ ହୋଇଥାଏ? ରିକ୍ଟେସ୍ ଅଷ୍ଟିଓମାଲେସିଆ ହୋଇଥାଏ। ଅଷ୍ଟି ମାନେ ଆପଣ ବୁଝିପାରୁଥିବେ, ଅସ୍ଥି ବା ଆମ ଶରୀରର ହାଡ଼ ଗଣ୍ଠି ବା ଜଏଣ୍ଟ ଜାଗା ସବୁ ଆମର ବିନ୍ଧା ଛିଟିକା ହେଇଥାଏ। ସାଧାରଣତଃ ବୟସ୍କ ଲୋକମାନଙ୍କ ଟିକେ ବୟସ ହେଇଗଲେ କୁହନ୍ତି, ମୁଁ ଉଠି ପାରୁନି, ଆଣ୍ଠୁ ଧରି ଦେଇଛି, ଆଣ୍ଠୁ ବିନ୍ଧା ହେଉଛି, ଗୋଡ଼ ହାତ ବିନ୍ଧା ହେଉଛି। ତେଣୁ ଅସ୍ଥି ବା ଆମ ଶରୀରର ଯେଉଁ ହାଡ଼ ବା ଅସ୍ଥି ରହିଛି ତାକୁ ମଜବୁତ କିଏ କରାଇଥାଏ? ଭିଟାମିନ୍ ଡି କରାଇଥାଏ। ଆହୁରି ମଧ୍ୟ ସକାଳରେ ଦେଖିବେ ଛୋଟ ଶିଶୁମାନଙ୍କୁ ଆଗରୁ ରଖାଯାଉଥିଲା, ଛୋଟ ଶିଶୁମାନଙ୍କୁ ତେଲ ଲଗାଇ ଦେଇକି ମସିଣା ଉପରେ ଟିକେ ସକାଳର ଯେଉଁ ପୁରା ହାଲକା ଗରମ ସୂର୍ଯ୍ୟ କିରଣରେ ସେମାନଙ୍କୁ ଶୁଆଇ ଦିଆଯାଉଥିଲା, ଯାହାଫଳରେ ସିଏ ଯେତେବେଳେ ଚର୍ମ ଉପରେ ସୂର୍ଯ୍ୟଙ୍କର କଅଁଳ କିରଣଟା ପଡ଼େ ସେଥିରୁ ଭିଟାମିନ୍ ଡି ତିଆରି ହୋଇଥାଏ, ଯାହାଫଳରେ ପିଲାର ହାତ ଗୋଡ଼ ସବୁ ମଜବୁତ ହୋଇଥାଏ। ବର୍ତ୍ତମାନ ତ ଡକ୍ଟରମାନେ କହିଲେଣି ତାଙ୍କୁ ୱିଦାଉଟ୍ ଆପଣ ପ୍ରୋଟେକ୍ସନ୍ ଛୁଇଁ ପାରିବେ ନାହିଁ ଛୁଆଙ୍କୁ, ଯାହାଫଳରେ ବର୍ତ୍ତମାନର ଯେଉଁ ଅପରେସନ୍ ଭୁକ୍ତ ଛୁଆ ସବୁ ହେଉଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ ଏମିତି ମଧ୍ୟ ଲୋକ ଅଛନ୍ତି, ସାମାନ୍ୟ ଟିକେ ଧକ୍କାରେ ବା ଆଘାତରେ ସେମାନଙ୍କର ହାଡ଼ ଭାଙ୍ଗି ଯାଉଛି। କାହିଁକି ସେମାନଙ୍କ ଅସ୍ଥି ଏତେ ମଜବୁତ ହୋଇପାରୁନାହିଁ? ତେବେ ଭିଟାମିନ୍ ଡି ଅଭାବରେ ହିଁ ତାଙ୍କ ଅସ୍ଥି ସବୁ ମଜବୁତ ହୋଇପାରୁନାହିଁ। ତେଣୁ ଅସ୍ଥି ମଜାର ସୁରକ୍ଷା ଏବଂ ମଜବୁତ ପାଇଁ ଆମର ଭିଟାମିନ୍ ଡିର ଆବଶ୍ୟକତା ରହିଛି। ଭିଟାମିନ୍ ଡି ଅଭାବରେ ଆମକୁ କେଉଁ ରୋଗ ହୋଇଥାଏ? ରିକ୍ଟେସ୍ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଭିଟାମିନ୍ ଇ ଅଭାବରେ ଆମର କେଉଁ କେଉଁ ରୋଗ ସବୁ ହୋଇଥାଏ ବା ଭିଟାମିନ୍ ଇ କେଉଁ କେଉଁ ଖାଦ୍ୟ ପଦାର୍ଥରେ ରହିଥାଏ। ସାଧାରଣତଃ ଗଜା ବୁଟ, ଗଜା ମୁଗ ଏଗୁଡ଼ାକ ରହିଲା, ଆମର ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଚିନାବାଦାମ ତେଲ ଇତ୍ୟାଦି ତେଲ ଜାତୀୟ ଖାଦ୍ୟ ପଦାର୍ଥରେ ବିଶେଷ ଭାବରେ କୁହାଯାଏ ଆମର ଭିଟାମିନ୍ ଇ ରହିଥାଏ, ବା ଆମେ କହିପାରିବା ସ୍ନେହ ସାରର ଶ୍ରେଣୀଭୁକ୍ତ ମଧ୍ୟ ଆକୁ କରିପାରିବା। ତେବେ ଏଇ ଯେଉଁ ଭିଟାମିନ୍ ଇ ରହିଛି ଏହାର ଅଭାବରେ କେଉଁ କେଉଁ ରୋଗ ହୋଇଥାଏ? ବିଶେଷ କରି ଆପଣ ଦେଖିବେ ଚର୍ମ ଚିକଣ ରହେ ନାହିଁ, ଯେଉଁଟାକି ସ୍ନେହ ସାର କରୁଥିଲା, ଠିକ୍ ସେମିତି ଆହୁରି ଗୋଟେ ମୁଖ୍ୟ ରୋଗ ହେଉଛି ସ୍ତ୍ରୀ ଲୋକମାନଙ୍କର ସନ୍ତାନ ହେବାରେ ତାହା ବାଧାପ୍ରାପ୍ତ କରିଥାଏ, ଯାହାକୁ କୁହାଯାଏ ବନ୍ଧ୍ୟା ରୋଗ। ତେଣୁ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗର ମୁଖ୍ୟ କାରଣ ହେଉଛି ଭିଟାମିନ୍ ଇ। ଭିଟାମିନ୍ ଇ ଅଭାବରେ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହୋଇଥାଏ ଏବଂ ଏହା ପରୀକ୍ଷାରେ ମଧ୍ୟ ଏଇ ପ୍ରଶ୍ନଟି ବାରମ୍ବାର ଆସି। ଠିକ୍ ସେମିତି ଭିଟାମିନ୍ କେ, କେଉଁ କେଉଁ ଖାଦ୍ୟରେ ସବୁ ଆମର ଭିଟାମିନ୍ କେ ରହିଥାଏ ବା ଭିଟାମିନ୍ କେ କେଉଁ ଖାଦ୍ୟ ପଦାର୍ଥରେ ରହିଥାଏ ଏବଂ ଏହାର ଉପକାରିତା କ'ଣ ବା ଏହା ଅଭାବରେ କେଉଁ କେଉଁ ସବୁ ରୋଗ ହୋଇଥାଏ? ତେବେ ମୁଁ କହି ରଖୁଛି, ବିଭିନ୍ନ ପ୍ରକାର ଯେତେ ସବୁ ଶାଗ ରହୁଛି, ରହିଲା ମାଂସ, ଅଣ୍ଡା, ତା ସହିତ ଆପଣ ବନ୍ଧାକୋବି, ତଟକା ପନିପରିବା, ସଜ ପନିପରିବା ଯେଉଁଟେ, ସେଥିରେ ସବୁ ବିଶେଷ ପରିମାତ୍ରାରେ ଭିଟାମିନ୍ କେ ରହିଥାଏ। ସବୁ ଖାଦ୍ୟ ପଦାର୍ଥରେ ଦେଖନ୍ତୁ, କ୍ଷୀର ଗୋଟେ ଏମିତି ଖାଦ୍ୟ ପଦାର୍ଥ ଯେଉଁ ଖାଦ୍ୟ ପଦାର୍ଥରେ ସବୁ ପ୍ରକାର ଭିଟାମିନ୍ ରହିଛି। ଆପଣ ଭିଟାମିନ୍ ଏ କହିପାରିବେ, ବି କହିପାରିବେ, କିନ୍ତୁ ଯେଉଁଟା ଅଧିକ ରହୁଛି ଆମେ ତାକୁ ସେଇ ଶ୍ରେଣୀଭୁକ୍ତ କରୁଛେ। ଠିକ୍ ସେମିତି ସଜ ପନିପରିବା, ବନ୍ଧାକୋବି, ବିଭିନ୍ନ ପ୍ରକାର ଶାଗରେ ଭିଟାମିନ୍ କେ ବିଶେଷ ପରିମାତ୍ରାରେ ରହିଥାଏ। ଏବଂ ଏଇ ଭିଟାମିନ୍ କେ ଅଭାବରେ କ'ଣ ହୁଏ? ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଯଦି ଆପଣ କୌଣସି ସ୍ଥାନରେ କଟି ଯାଉଛି ବା ଆଘାତ ହେଉଛି, ତେବେ ସେଇ ସ୍ଥାନରୁ କ୍ରମାଗତ ଭାବରେ ରକ୍ତ ବୋହି ଚାଲିଥିବ, ତାହା ବନ୍ଦ ହୁଏ ନାହିଁ। ଆପଣଙ୍କର ଦେଖିବେ ରକ୍ତ ବନ୍ଦ ହେବା ପାଇଁ ତା ଉପରେ ଏକ କ୍ଲଟିଂ ପଡ଼ିଯାଏ। ତାହା ଶରୀରର ସେଇଟା ଶରୀରରୁ ହିଁ ସୃଷ୍ଟି ହୋଇଥାଏ, ଏକ ଲେୟାର ସୃଷ୍ଟି ହୋଇଥାଏ ଯାହା କ'ଣ କରିଥାଏ, ରକ୍ତସ୍ରାବକୁ ବନ୍ଦ କରିଦିଏ। କିନ୍ତୁ ଯାହାର ସେଇ ଜିନିଷଟା ହୋଇନଥାଏ ତା ଉପରେ ଏକ ଚୋପା ବା ଖଳପା ଲାଗିପାରେ ନାହିଁ, ଯାହାଫଳରେ ରକ୍ତସ୍ରାବଟା କ୍ରମାଗତ ଭାବରେ ବହି ଚାଲିଥାଏ। ସେଇଟା କାହା ଅଭାବରେ ହୋଇଥାଏ? ଭିଟାମିନ୍ କେ ଅଭାବରେ ହୋଇଥାଏ। ତେବେ ଏଯାବତ ଆପଣମାନେ ବିଭିନ୍ନ ପ୍ରକାର ଭିଟାମିନ୍ ବିଷୟରେ ଜାଣିଲେ, କେଉଁ ଖାଦ୍ୟରେ କେଉଁ କେଉଁ ପ୍ରକାର ଭିଟାମିନ୍ ରହିଥାଏ ଏବଂ କେଉଁ ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ସବୁ ହୋଇଥାଏ। ଏବେ ଆସନ୍ତୁ ଯିବା ବିଭିନ୍ନ ପ୍ରକାରର ଖଣିଜ ଲବଣ ବିଷୟରେ ଜାଣିବା ବା ଧାତୁ ସାର ବିଷୟରେ ଜାଣିବା। ଖଣିଜ ଲବଣକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି, କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ ଏବଂ ଆୟୋଡିନ ଯୁକ୍ତ ଲବଣ। କ୍ୟାଲସିୟମ ଯୁକ୍ତ ଲବଣ ଦେଖନ୍ତୁ, ଆମ ଶରୀରରେ କହିଥିଲି ହାଡ଼ ଏବଂ ଅସ୍ଥି ମଜା ପାଇଁ କ୍ୟାଲସିୟମ ନିହାତି ଆବଶ୍ୟକ। ଯଦି ଆପଣମାନେ ଆଡଭର୍ଟାଇଜ ଦେଖୁଥିବେ, ହର୍ଲିକ୍ସର ଆଡଭର୍ଟାଇଜରେ ଦେଖୁଥାନ୍ତୁ, ଭରପୁର ମାତ୍ରାରେ କ୍ୟାଲସିୟମ ରହିବା ଦରକାର, ଯାହାଫଳରେ ମଣିଷଟି ସୁସ୍ଥ ରହିବ ବା ତାଙ୍କ ଅସ୍ଥି ସବୁ ମଜବୁତ ରହିବ। ତେବେ କ୍ୟାଲସିୟମର ଆବଶ୍ୟକତା କେଉଁଠି? ଅସ୍ଥି ମଜାରେ ହୋଇଥାଏ। ଯଦି କ୍ୟାଲସିୟମର ଅଭାବ ହୁଏ ତାହେଲେ ଅସ୍ଥି ସବୁ ବଙ୍କା ହେଇଯାଏ, ହାଡ଼ ବଙ୍କା ହେଇଯାଏ। ଗୋଟେ ଗୋଟେ ଜଣେ ଜଣେ ଥାଆନ୍ତି ବୟସ୍କ ଲୋକ, ଦେଖିବେ ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଥାଏ, ସେମାନେ ଆଉ ସିଧା ବା ସଳଖ ହୋଇପାରନ୍ତି ନାହିଁ। ଆଉ ଜଣେ ଜଣଙ୍କର ଦେଖିଥିବେ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ମାନେ ଗୋଡ଼ର ଆଙ୍ଗୁଠି ହଉ ବା ହାତର ଆଙ୍ଗୁଠି ସବୁ ଭିନ୍ନ ଆଡ଼କୁ ଭିନ୍ନ ଭିନ୍ନ ମୋଡ଼ ହେଇକି ବଙ୍କା ବଙ୍କି ହେଇକି ରହିଥିବ, ସେ ଆଉ ସିଧା ହୋଇପାରେ ନାହିଁ। ତାକୁ ଆମେ ଜାଣିବା ବା ତାକୁ ଦେଖିଲେ ଆମେ ଜାଣିପାରିବା ସେଇଟା କାହା ଅଭାବରେ ହୋଇଥାଏ? ଏଇ କ୍ୟାଲସିୟମ ଯୁକ୍ତ ଲବଣ ଅଭାବରେ ହୋଇଥାଏ। ତେବେ ଏଇ ଯୋଉ ରହିଲା କ୍ୟାଲସିୟମ ଯୁକ୍ତ ଲବଣ, ତାହା କେଉଁ ଖାଦ୍ୟରେ ଖାଦ୍ୟରେ ବିଶେଷ ପରିମାତ୍ରାରେ ଥାଏ? ଚୁନା ମାଛରେ ଥାଏ, ମାଛ କଣ୍ଟାରେ ଥାଏ, ବିଭିନ୍ନ ପ୍ରକାର ଶାଗ, ମାଂସ, କ୍ଷୀର ଇତ୍ୟାଦିରେ ଆମର ରହିଲା କ'ଣ? କ୍ୟାଲସିୟମ ଯୁକ୍ତ ଲବଣ ରହିଥାଏ। ଏହାପରେ ଆମେ ଜାଣିବା ଲୌହଯୁକ୍ତ ଲବଣ। ଆମ ଶରୀରରେ ଆଇରନର ମାତ୍ରା ରହିଥାଏ। ଦେଖିଥିବେ ଗର୍ଭବତୀ ମହିଳାମାନଙ୍କୁ ଆଇରନ୍ ବଟିକା ଦିଆଯାଉଛି। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଛୋଟ ପିଲାମାନଙ୍କର ଲୌହ ବା ଆଇରନ୍ ବଢ଼ାଇବା ପାଇଁ ସେମାନଙ୍କୁ ମଧ୍ୟ ଆଇରନ୍ ବଟିକା ମାଗଣାରେ ଦିଆଯାଉଛି। ତେଣୁ ଲୌହ ଶକ୍ତିର ଆବଶ୍ୟକତା ଶରୀରରେ କ'ଣ ପାଇଁ ରହିଛି? ଶରୀରରେ ରକ୍ତର ପରିମାତ୍ରାକୁ ସଠିକ ରଖିବା ପାଇଁ। ରକ୍ତର ପରିମାଣ ଯେତିକି ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ ବୟସ ଅନୁସାରେ, ସେତିକି ନ ରହିଲେ ମଣିଷକୁ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହୋଇପଡ଼େ। ତେଣୁ ବୟସ ଅନୁସାରେ ଯେତିକି ପରିମାତ୍ରାରେ ବା ଯେତେ ଲିଟର ରକ୍ତ ଆମ ଶରୀରରେ ଆବଶ୍ୟକତା ରହିଥାଏ, ଯଦି ସେତିକି ରକ୍ତ ନ ରହିବ ତେବେ ବିଭିନ୍ନ ପ୍ରକାର ରୋଗ ବା ସମସ୍ୟା ଦେଖାଯାଇଥାଏ। ଆଖି ପତା ବା ଆପଣ ଦେଖିପାରିବେ ହାତ ଗୋଡ଼ ସବୁ ଯେମିତି ଶୁଷ୍କ ଏବଂ ଧବଳ ହୋଇଯାଏ ବା ଧଳା ହୋଇଯାଏ। ଲୋକଟିକୁ ଦେଖିଲେ ଆମେ ଦେଖିଦେବା ଯେ ତୁମ ପାଖରେ ନିହାତି ଭାବରେ ରକ୍ତହୀନତା ଦେଖାଯାଉଛି। ତେଣୁ ଲୌହଯୁକ୍ତ ଲବଣ ଅଭାବରେ ରକ୍ତହୀନତା ଦେଖାଯାଇଥାଏ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ତେଣୁ ସେଥିପାଇଁ ଆମେ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ? ବିଶେଷ କରି ସଜନା ଶାଗ ଖାଆନ୍ତୁ। ଯେଉଁମାନଙ୍କର ରକ୍ତହୀନତା ଦେଖାଯାଉଛି, ସଜନା ଶାଗ, ଗାଜର, ଡାଳିମ୍ବ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ସେଥିରେ କ'ଣ ହୋଇଥାଏ? ଲୌହଯୁକ୍ତ ଲବଣର ଡେଫିସିଏନ୍ସି ବା ଆବଶ୍ୟକତା ପୂରଣ ହୋଇଥାଏ, ତାକୁ ଆପଣମାନେ ଖାଇବେ। ଆହୁରି ମଧ୍ୟ ପୋଇ, ଭେଣ୍ଡି, ମାଣ୍ଡିଆ, କଦଳୀ ଇତ୍ୟାଦିରେ ବିଶେଷ ପରିମାତ୍ରାରେ ରହିଛି କ'ଣ? ଲୌହଯୁକ୍ତ ଲବଣ। ପାଳଙ୍ଗ ଶାଗ ମନେ ରଖନ୍ତୁ, ପାଳଙ୍ଗ ଶାଗ, ସଜନା ଶାଗ ଇତ୍ୟାଦିରେ ବହୁ ପରିମାତ୍ରାରେ ଆମର କ'ଣ ରହିଛି? ଲୌହଯୁକ୍ତ ଲବଣ ରହିଛି। ତାକୁ ବିଶେଷ ଭାବରେ ନାରୀ ବା ସ୍ତ୍ରୀ ଲୋକମାନେ ନିହାତି ଭାବରେ ଖାଇବା ଉଚିତ। ସାଧାରଣତଃ ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ଏସବୁ ଜିନିଷକୁ 2 ଦିନକୁ ଛାଡ଼ିକି 3 ଦିନକୁ ଛାଡ଼ି ବାରମ୍ବାର ଖାଆନ୍ତୁ, ଯାହାଫଳରେ ଆପଣଙ୍କ ରକ୍ତର ଲେବୁଲ, ବ୍ଲଡ୍ ଲେବୁଲଟା ଆପଣଙ୍କର ଠିକ୍ ଭାବରେ ରହି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆୟୋଡିନ୍ ଯୁକ୍ତ ଲବଣ କେଉଁ କେଉଁ ଖାଦ୍ୟରେ ସବୁ ରହିଥାଏ ଏବଂ ଆୟୋଡିନ୍ ଯୁକ୍ତ ଲବଣ ଅଭାବରେ କେଉଁ କେଉଁ ରୋଗ ହୋଇଥାଏ। ତେବେ ଆୟୋଡିନ୍ ଆପଣମାନେ ଶୁଣିଛନ୍ତି, ଆପଣଙ୍କ ଲୁଣରେ ଆୟୋଡିନ୍ ଅଛି ତ? ତେଣୁ ଏଇ ଯେଉଁ ଆଡଭର୍ଟାଇଜଟା ଆପଣମାନେ ଶୁଣିଥିବେ। ତେବେ ଆୟୋଡିନ୍ଟା କେଉଁଠାରୁ ମିଳିଥାଏ? ଲୁଣରେ ଆୟୋଡିନ୍ର ପରିମାତ୍ରାଟା ଅଧିକ ଭାବରେ ଥାଏ। ସେଟା କେଉଁଠାରୁ ମିଳିଥାଏ? ସମୁଦ୍ରରୁ ମିଳିଥାଏ। ତେଣୁ ବିଶେଷ କରି ସାମୁଦ୍ରିକ ମାଛ, ଶିଖୁଆ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ସବୁ ପନିପରିବା ବା ଫଳ ଚାଷ କରାଯାଏ, ସେଠାରେ ଆୟୋଡିନ୍ର ପରିମାତ୍ରାଟା ଅଧିକ ଥାଏ। ତେଣୁ ଆୟୋଡିନ୍ ଅଭାବରେ କ'ଣ ହୋଇଥାଏ? ଆମର ଯେଉଁ ଥାଇରଏଡ୍ ଗ୍ରନ୍ଥି ରହିଥାଏ, ଆପଣମାନେ ଶୁଣିଥିବେ ଥାଇରଏଡ୍ ସକାଶୁ ମୁଁ ଫୁଲି ଯାଉଛି। ସାଧାରଣତଃ ଏଇ ଅଂଶଟା ଶରୀର ଅପେକ୍ଷା ଅଧିକ ଫୁଲି ଯାଇଥାଏ। ଗଳଗଣ୍ଡ ରୋଗ ହୋଇଥାଏ ବା ବେକ ଫୁଲି, ବେକର ଗୋଟେ ଅଂଶ ଫୁଲି ଯାଇଥାଏ, ଗୋଡ଼ ହାତ ଫୁଲିଯିବ। ଥାଇରଏଡ୍ ମଧ୍ୟ ବିଭିନ୍ନ ପ୍ରକାରର ଥାଇରଏଡ୍ ରହିଛି। କିଏ ଶୁଖି ଯାଆନ୍ତି ତ କିଏ ଫୁଲି ଯାଆନ୍ତି। ତେଣୁ ଥାଇରଏଡ୍ ଗ୍ରନ୍ଥିକୁ କିଏ ସୁରକ୍ଷା କରିଥାଏ? ଏଇ ଆୟୋଡିନ୍ ସୁରକ୍ଷା କରିଥାଏ। ତେଣୁ ଯେତିକି ମାତ୍ରାରେ ଲୁଣ ମଧ୍ୟ ଖାଇବା ଆବଶ୍ୟକ ହୋଇଥାଏ, ତାହା ଆପଣମାନେ ଖାଆନ୍ତୁ। ଏମିତି ନାହିଁ ଯେ ଆପଣମାନେ ଏକଦମ ଲୁଣ ଖାଇବା ବନ୍ଦ କରିଦେବା, କମେଇ ଦେବେ। ତେଣୁ ଲୁଣର ମଧ୍ୟ ଆବଶ୍ୟକତା ରହିଛି, ଆୟୋଡିନ୍ର ଆବଶ୍ୟକତା ରହିଛି, ଯାହାଫଳରେ କ'ଣ ହେଉଛି? ଆମର ବିଶେଷ କରିକି ମାନସିକ ବିକାଶର, ପିଲାମାନଙ୍କର ମାନସିକ ବିକାଶ କରାଇଥାଏ ଆୟୋଡିନ୍ ଯୁକ୍ତ ଲବଣ। ତେଣୁ ମାନସିକ ବିକାଶରେ ବାଧାପ୍ରାପ୍ତ ହେବ, ଗଳଗଣ୍ଡ ରୋଗ ହେବ, ଏହି ସବୁ ରୋଗ କ୍ୟାଲସିୟମ ଅଭାବରେ ହେବ। ତେଣୁ ବିଶେଷ ଭାବରେ ଆମେ ସବୁ ଖାଦ୍ୟକୁ ଆବଶ୍ୟକ ଅନୁସାରେ ଖାଇବା। ଏମିତି ନାହିଁ ଆମେ କୌଣସି ପଦାର୍ଥକୁ ଏକଦମ ବନ୍ଦ କରିଦେବା, ଏମିତି ନାହିଁ ଆମେ କୌଣସି ପଦାର୍ଥକୁ ବାରମ୍ବାର ଅଧିକ ଖାଇବା। ଅଧିକଟା ହିଁ ଖରାପ ଏବଂ ଅତି କମ୍ ହିଁ ଖରାପ। ତେଣୁ ଗୋଟେ ଭାରସାମ୍ୟ ରକ୍ଷା କରି ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଏବଂ ସମସ୍ତ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ, ଯାହା ଶରୀରର ଭିନ୍ନ ଭିନ୍ନ ଆବଶ୍ୟକତାକୁ ପୂରଣ କରିବା ସହିତ ଆପଣଙ୍କୁ ଏକ ସୁସ୍ଥ ଜୀବନ ଦେଇପାରିବ। ଏବେ ଆସନ୍ତୁ ଜାଣିବା ତନ୍ତୁ ଜାତୀୟ ଖାଦ୍ୟ କହିଲେ ଆମେ କ'ଣ ବୁଝିଥାଉ। ଖାଦ୍ୟ ପଦାର୍ଥ ମଧ୍ୟରେ ତନ୍ତୁ ମଧ୍ୟ ରହିଥାଏ। ଦେଖିବେ ଆପଣ ଇଂରାଜୀରେ ଲେଖା ହେଇଥିବ ଫାଇବର। ଫାଇବରର ଆବଶ୍ୟକତା କ'ଣ ରହୁଛି? ବିଭିନ୍ନ ପ୍ରକାର ଭିଟାମିନ୍ସ, ଖଣିଜ ଲବଣ ବା ଧାତବ ଲବଣ ତ ମିଳିଗଲା, ତେବେ ଫାଇବରର କାମ କ'ଣ? ଆପଣମାନେ ଖାଇସାରିଲା ପରେ ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମ ଶରୀର ମଧ୍ୟରେ ହୋଇଥାଏ। ଯାହା ଆମେ ଖାଇଥାଉ ତାହା ପାଚନ ପ୍ରକ୍ରିୟା ଦ୍ୱାରା ଶେଷରେ ତାର ଯେଉଁ ଅବଶିଷ୍ଟ ଅଂଶ କ'ଣ ହୋଇଥାଏ? ମଳ ଦ୍ୱାରା ଦେଇକି ମଳ ତ୍ୟାଗ ଭାବରେ ବା ମଳ ଭାବରେ ବାହାରକୁ ନିଷ୍କାସିତ ହୋଇଯାଇଥାଏ ବା ବାହାରି ଯାଇଥାଏ। ତେବେ ଏଇ ମଳଟା ଦେଖିବେ ପ୍ରାୟ ଲୋକମାନେ ମଳ ମାନେ ମଳତ୍ୟାଗ କରିବାରେ ବହୁତ ବାଧା ଅନୁଭବ କରିଥାନ୍ତି, କଷ୍ଟ ଅନୁଭବ କରିଥାନ୍ତି। ଯାହାର ସଠିକ ଭାବରେ ମଳତ୍ୟାଗ ହୋଇପାରେ ନାହିଁ, ସେମାନଙ୍କର ବଂଶବୃଦ୍ଧି ବା ବଂଶଗତ ଭାବରେ ଆପଣ ଦେଖିବେ ଅର୍ଶ କିମ୍ବା ମଳକଣ୍ଟକ ଏହିପରି ବିଭିନ୍ନ ପ୍ରକାର ରୋଗ ତାଙ୍କର ଲକ୍ଷ୍ୟ କରାଯାଇଥାଏ। ଯେଉଁମାନଙ୍କର ସଠିକ ଭାବରେ ଖାଦ୍ୟର ପାଚନ ହୋଇପାରେ ନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଯାଏ, ତାହା ସହିତ ମାନେ ମଳତ୍ୟାଗ ବା ମଳତ୍ୟାଗ କରିବାରେ ସେମାନେ କଷ୍ଟ ଅନୁଭବ କରିଥାନ୍ତି। ତେବେ ସେଥିରେ କାହାର କାମ ରହିଛି? କାହା ଡେଫିସିଏନ୍ସି ବା କାହା ଅଭାବରେ ଏଇସବୁ ଜିନିଷ ହେଉଥାଏ? ତେଣୁ ବିଶେଷ କରି ଆମେ ଦେଖିବା ଯଦି ଫାଇବରର ଅଭାବ ବା ତନ୍ତୁ ଜାତୀୟ ଖାଦ୍ୟର ଅଭାବ ଫଳରେ ଏହିପରି ଭାବରେ ରୋଗ ଦେଖାଯାଇଥାଏ। ତନ୍ତୁ ଜାତୀୟ ଖାଦ୍ୟ କ'ଣ? ଯେଉଁ ଖାଦ୍ୟକୁ ଆମେ ଖାଲି ପାଟିରେ ଚୋବାଇ କରି ଖାଇଥାଉ ବା କଞ୍ଚା ଚୋବାଇ କରି ଖାଇଥାଉ। ଦେଖିବେ ଆପଣମାନେ ଗଜା ମୁଗ, ଗଜା ବୁଟ, କାକୁଡ଼ି, ଗାଜର, ବିଶେଷ କରି ସାଲାଡ଼। ସାଲାଡ଼ରେ ଯେତିକି ଜିନିଷ ଆପଣମାନେ ଖାଇଥାନ୍ତି, ବିଭିନ୍ନ ପ୍ରକାର ଫଳ, କଞ୍ଚା ଫଳ ଏବଂ ପନିପରିବା ମଧ୍ୟ, କଞ୍ଚା ପନିପରିବା ଯାହା ଆପଣ ଚୋବାଇ କରି ଖାଇଥାନ୍ତି ଏବଂ ଶାଗ, ବିଶେଷ କରି ଶାଗ, ଏସବୁ ଜିନିଷ କ'ଣ କରିଥାଏ? ଆମ ଖାଦ୍ୟକୁ ବା ଡାଇଜେଷ୍ଟିଭ୍ ସିଷ୍ଟମକୁ ଟିକେ ହାଲକା କରିଥାଏ, ଯାହାଫଳରେ ନମନୀୟ ହେବା ଫଳରେ ଝାଡ଼ା ଭଲ ଭାବରେ ମଳତ୍ୟାଗ ହୋଇଯାଇଥିବା, ଆମର ସଠିକ୍ ପରିମାତ୍ରାରେ ମଳତ୍ୟାଗ ହୋଇଥାଏ। ତେଣୁ ମଳତ୍ୟାଗ କରିବା କୌଣସି ଲଜ୍ଜାଜନକ ଘଟଣା ନୁହେଁ, ଏହା ଆମ ଶରୀରର ଗୋଟେ ପାର୍ଟ। ତେଣୁ ସବୁ ଜିନିଷକୁ ଧ୍ୟାନ ଦେବା ସହିତ ଆପଣମାନେ ସଠିକ୍ ମାତ୍ରାରେ ସାଲାଡ଼ ଖାଇବା ପାଇଁ ଚେଷ୍ଟା। ତେଣୁ ଆଉ ଥରେ କହି ରଖୁଛି, ବିଶେଷ କରି କେଉଁ କେଉଁ ଖାଦ୍ୟରେ ଆମକୁ ଫାଇବର ମିଳିଥାଏ ବା ତନ୍ତୁ ମିଳିଥାଏ? ଯେତେ ପ୍ରକାର ରହିଲା ଚୋପା ଲଗା କଞ୍ଚା ପନିପରିବା ଏବଂ ଶାଗରେ ବିଶେଷ ଭାବରେ ଏବଂ ସାଲାଡ଼ରେ ବିଶେଷ ଭାବରେ ଆମର କ'ଣ ରହିଥାଏ? ତନ୍ତୁ ଜାତୀୟ ଖାଦ୍ୟ ରହିଥାଏ। ଯେମିତିକି ରହିଲା ଗାଜର, ବିଟ୍, ମୂଳା, କନ୍ଦମୂଳ, ଏଗୁଡ଼ାକ ସବୁ ଆପଣ ଚୋବେଇକି ଖାଇପାରିବେ। ପିଆଜ ଏବଂ ବିଭିନ୍ନ ପ୍ରକାର ଶାଗ ଏବଂ ସାଲାଡ଼, ସାଲାଡ଼ରେ ଆମେ ଯାହା ପକାଇଥାଉ ସେଥିରେ ରହୁଛି ଫାଇବର ଅଧିକ ପରିମାତ୍ରାରେ ରହୁଛି। ତେଣୁ ଏଇସବୁ ଖାଦ୍ୟରେ ଆମର ତନ୍ତୁଯୁକ୍ତ ଖାଦ୍ୟ ଅଧିକ ପରିମାତ୍ରାରେ ଥାଏ। ଏବେ ତ ଜାଣିଲେ ତନ୍ତୁଯୁକ୍ତ ଖାଦ୍ୟ ବିଷୟରେ, ବର୍ତ୍ତମାନ ଆସନ୍ତୁ ଜାଣିବା ସୁଷମ ଖାଦ୍ୟ କାହାକୁ କୁହାଯାଏ। ତେବେ ପ୍ରଥମେ ଆମେ ଦେଖିବା ଲୋକଟିର ବୟସ କେତେ, ତାର ଲିଙ୍ଗ କ'ଣ, ସେ କେଉଁ କାର୍ଯ୍ୟ କରୁଛି। ତେଣୁ ଲୋକଟିର ବୟସ ଅନୁସାରେ, ଶରୀରର ଆବଶ୍ୟକତା ଅନୁସାରେ ଏବଂ ସେ କରୁଥିବା କାର୍ଯ୍ୟକୁ ଲକ୍ଷ୍ୟ କରି ଆବଶ୍ୟକତା ହେଉଥିବା ଖାଦ୍ୟର ପରିମାଣକୁ ବା ଏକ ତାଲିକାକୁ ଆମେ ସୁଷମ ଖାଦ୍ୟ ବୋଲି କହିଥାନ୍ତି। ତେଣୁ ବୟସ, ଲିଙ୍ଗ ଏବଂ କାର୍ଯ୍ୟକାରୀ କ୍ଷମତାକୁ ଲକ୍ଷ୍ୟ କରି ଯେଉଁ ଖାଦ୍ୟର ତାଲିକା ପ୍ରସ୍ତୁତ ହୋଇଥାଏ ବା ଯେଉଁ ଖାଦ୍ୟ ଆମେ ଗ୍ରହଣ କରିଥାନ୍ତି, ତାକୁ ସୁଷମ ଖାଦ୍ୟ ବୋଲି କହିଥାନ୍ତି। ସୁଷମ ଖାଦ୍ୟ ମାନେ କ'ଣ? ବିଭିନ୍ନ ପ୍ରକାର ଯେଉଁଥିରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର, 5ଟି ଯାକ ଖାଦ୍ୟ ସାରର ଯେତିକି ଆବଶ୍ୟକ ପରିମାଣରେ ଥିବ। ଯେମିତିକି ଆମେ ବର୍ତ୍ତମାନ ପିଲାମାନଙ୍କୁ ଦେଖିବେ, ମଧ୍ୟାହ୍ନ ଭୋଜନରେ ପ୍ରଥମ ଦିନ ଡାଲି, ଦ୍ୱିତୀୟ ଦିନ ସୋୟାବିନ୍ ଏବଂ ତୃତୀୟ ଦିନ ଅଣ୍ଡା ଦିଆଯାଉଛି, ଯାହା ଏକ ପିଲାମାନଙ୍କର ଦେଖିବେ ଶ୍ୱେତସାର ପୁଷ୍ଟିସାରକୁ ଗୋଟେ ବାଲାନ୍ସ କରିବା ପାଇଁ ବା ସୁଷମ ଖାଦ୍ୟ ପାଇଁ ସେମାନଙ୍କୁ ଏଇ 3ଟି ଜାତୀୟ ଖାଦ୍ୟ ଦିଆଯାଉଛି, ଯାହା ତାଙ୍କର ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରୁଛି। ଯଦି ଗୋଟେ ଲୋକ କେବଳ ଘରେ ବସି ରହୁଛନ୍ତି, କୌଣସି କାମ କରୁନାହାନ୍ତି, ସେ ଯଦି ଅଧିକ ପରିମାତ୍ରାରେ ଖାଦ୍ୟ ଗ୍ରହଣ କରିବେ ତେବେ ତାହା ପାଚନ ହେବ ନାହିଁ, କାହିଁକିନା ତାଙ୍କର କାର୍ଯ୍ୟଭାର ସେତିକି ନାହିଁ। ତେଣୁ ତାଙ୍କ ଶରୀର କାର୍ଯ୍ୟକାରୀ ହେଉନାହିଁ। ତେଣୁ ଶରୀର କାର୍ଯ୍ୟକାରିତା ଅନୁସାରେ ମଧ୍ୟ ଶରୀରକୁ ଶକ୍ତିର ଆବଶ୍ୟକତା ହୋଇଥାଏ। ଯଦି ତାହାଠାରୁ ଆମେ ଅଧିକ ଖାଦ୍ୟ ଖାଇବା ତେବେ ତାହା ଚର୍ବି ଆକାରରେ ମେଦବହୁଳତା ହୋଇଯାଏ ବା ଲୋକମାନେ ମୋଟା ହୋଇଯାଆନ୍ତି, ଫୁଲି ଯାଆନ୍ତି, ଚର୍ବି ଆକାରରେ ବହୁତ ଜିନିଷ ଜମା ହୋଇଥାଏ। ଠିକ୍ ସେମିତି ଗୋଟେ ଲୋକ ପ୍ରଚୁର କାମ କରୁଛନ୍ତି, ତାଙ୍କୁ ଯଦି ଆମେ ଅଳ୍ପ ଖାଦ୍ୟ ଖାଇବାକୁ ଦେବା, ତେଣୁ ଯେତିକି ଆବଶ୍ୟକ ଶକ୍ତି ତାଙ୍କୁ ମିଳିପାରିବ ନାହିଁ। ଧୀରେ ଧୀରେ ସେ କ'ଣ କ୍ଷୀଣ ହେଇଯିବେ ବା କାର୍ଯ୍ୟ କରିବାକୁ ଶକ୍ତି ପାଇବେ ନାହିଁ। ତେଣୁ ତାଙ୍କର କାର୍ଯ୍ୟ ଅନୁସାରେ ତାଙ୍କର ଖାଦ୍ୟର ପରିମାତ୍ରା ମଧ୍ୟ ସେତିକି ଅଧିକ ହେବା ଦରକାର, ଯାହାଫଳରେ ଯେତିକି ଶକ୍ତି ତାଙ୍କ ପାଇଁ ଆବଶ୍ୟକ ସେ କାର୍ଯ୍ୟ କରିବା ପାଇଁ, ସେତିକି ଶକ୍ତି ସେମାନେ ଗ୍ରହଣ କରିପାରିବେ। ଦେଖନ୍ତୁ, ଗୋଟେ ନର୍ମାଲ ଲୋକଠାରୁ ଯେଉଁମାନେ ଡାଏଟ୍ରେ ରହୁଛନ୍ତି, ଯେଉଁମାନେ ଜିମ୍ରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଡାଏଟ୍ ପ୍ଲାନ୍ ବା ଖାଦ୍ୟର ତାଲିକା ନିହାତି ଭାବରେ ଆପଣମାନଙ୍କ ଠାରୁ ଅଲଗା ହୋଇଥିବ। ତେବେ ଏହା ଥିଲା ସୁଷମ ଖାଦ୍ୟ।